ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଜୁହାର। ଅଛନ୍? ଆମେ ଭଲ୍ ଅଛୁଁ, ଆପଣମାନେ ଆଉ ବି ବହୁତ ଭଲ୍ ଆପଣମାନେ ବି ଭଲ ଥିବେ। ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କାଲି ଜନାବାର୍ ଲାଗି ମୁଇଁ କହିଥିଲି, ହେଲେ ଭିଡ଼ିଓଟି କହି ନେଇ ପାରି। ତ କାହିଁଥିର୍ ଲାଗି ଆମେ ଗାଁକେ ଯାଇଥିଲୁ କି ସେ ମୋର ମାଆକେ ଆମେ ଯେନ୍ ନେଇକରି ଯାଇଥିଲୁ, ହେଲେ ସେ ମୋର ନାନୀର ପାରାଦେଶ ଯାଇଥିଲେ, ଆପଣମାନେ ତ ଜାଣିଥିବେ। କହିଥିଲୁ କହିଥିଲୁ ମ୍ୟାମ୍ମାନଙ୍କୁ ଭିଡ଼ିଓଟି, ଆଉ ଆଉ 2-4 ଦିନ ଭିତରେ ସେ ଖରାପ ହେଇଗଲେ, 25 ତାରିଖ ନା। ହଁ, ମୁଇଁ ଆପଣଙ୍କୁ ବୁଧବାର ଦିନ କହିଥିଲି କି ବହୁତ ସିରିୟସ୍ ଅଛନ୍ ସଡନ୍ କହିକରି, ଖରାପ ହେଇଗଲେ ଆଉ ବୋଲେ ଆମେ ବୁଧବାର ଦିନ ତାର ସକାଳ ହିଁ, ଗୁରୁବାର ଦିନ ସକାଳେ କେତେ 5 ବଜେ ଆଡ଼େ, 7 ବଜେ ଆଡ଼େ ଖରାପ ହେଇଯାଇଛନ୍। ବେଲେ ଆମେ ସଡନ୍ ହେଟା ବାହାରି ସାଙ୍ଗେ କରି ସାଙ୍ଗେ ଗଲୁ, ବେଲେ ପଲେଇ ଆଉ ଗଲୁ ବୁଧବାର ଆପଣମାନେ ଦିନ। କିଛି ଜଣେଇ ନେଇ ପାରଲୁ, ସେଥିଲାଗି ସରି। ଆଉ ଆପଣମାନେ ତ ଜାଣୁଥିବେ ଏନ୍ତା ପରିସ୍ଥିତିରେ କିଛି କହି ନାଇଁ ହୁଏ ସଡନ୍, ତ ଆପଣମାନେ ଆମେ ଜଣେଇ ନେଇ ପାରି। ସେଥିଲାଗି ଆଜି ସେ ଭିଡ଼ିଓରେ କହି ଦଉଛୁ କି ମୋ ନାନୀ ଖରାପ ହେଲା, ସେଥିଲାଗି ଯାଇଥିଲୁ ଆର୍ ମାଆକେ ଆମେ ଛାଡ଼ି କରି ଆଇଛୁ ସେନୁ। ମା ଅଛନ୍, ଆଉ ଆମେ 3-4 ଦିନ ରହିଲୁ, ଆଉ ଫିର୍ ପଲେଇ ଆସିଲୁ। ତିନ ଆଉ ଛୁଟି ଚାର ବି ଦିନ ନାଇଁ ରହିଲୁ ଖାଏ ନା ଏମାନଙ୍କର, ବୋଲେ ପଲେଇ ଆସିଲୁ। ତ ଏଇଟା ଜନାବାର୍ ଲାଗି ଆମେ ଆଜିର ଭିଡ଼ିଓଟା ବନେଇଛୁ, ଆଉ ଭିଡ଼ିଓଟା ଏନ୍ତା କଣ୍ଟିନ୍ୟୁ କରୁଥାଉ। ଆଉ କାଁ କାଣା ହେବା କାହିଁ ଯିମୁ ତ ଆପଣମାନେ ଜାଣିଛନ୍, ଆପଣମାନଙ୍କେ ସେୟାର ହିଁ କରମୁ। ଆପଣମାନଙ୍କେ ସେୟାର ନେଇ କଲେ ଟିକେ ଭଲ ନାଇଁ ଲାଗ୍ସି ନା, ସେଥିର୍ଲାଗି ଆପଣମାନଙ୍କେ ସବୁ ସେୟାର କରସୁଁ। ଆଉ ଭିଡ଼ିଓଟା ଏନ୍ତା କଣ୍ଟିନ୍ୟୁ ତ କରୁଥାଉ। ଆଜି ଏହା ଡେଟ୍ ହେଉଛି 29 ତାରିଖ, ଆଜି କାଁ ଆମର ସୋମବାର ନା, 29 ତାରିଖ ସୋମବାର। ଏବେ ଟାଇମ୍ ହେଲା 9:30, ଏବେ ମୁଇଁ ରେଡ଼ି ହେମି ଆଉ ଡ୍ୟୁଟି ଯିମି। ତ ଆପଣମାନେ ତାଙ୍କର ସାଙ୍ଗେ ଏନ୍ଜୟଟା କରୁଥନ୍, ଆଉ ମୋର ସାଙ୍ଗମାନେ ଆଇଛନ୍, ଯାଇଛନ୍ ଆପଣମାନେ ନାଇଁ ନାଇଁ ଜନେ ବେଲେ ଦେଖୁଥନ୍ ସେମାନେ କାହିଁ କାହିଁ ଯିବେ, କାହିଁ ବୁଲେଇ ନେବେ ପରେ। ହଁ, ତ ଆପଣମାନେ ଭିଡ଼ିଓଟା ଏନ୍ତା କଣ୍ଟିନ୍ୟୁ କରୁଥନ୍। ଆଜିର ଆମେମାନେ ଭିଡ଼ିଓ ଡ୍ୟୁଟି ଟିକେ ଯିବେ ବହୁତ ବୋଲି ଭଲ ସେମାନେ ହେବା ବୋଲି ବୁଲେଇ ନେବେ। ଆଶା କରୁଛୁ, ଆଉ ଏମାନେ ଟିକେ ନୂଆ ନୂଆ ଜାଗା ଏନ୍ଜୟ କରିବେ ବୁଲିକରି ନା। ତ ଏନ୍ତା ଭିଡ଼ିଓଟା କଣ୍ଟିନ୍ୟୁ କରୁଥନ୍। ବାଏ ବାଏ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଇଁ ଚନ୍ଦ୍ରିକା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆର୍ ମୁଇଁ ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏମାନେ ଏମାନଙ୍କର ସାଙ୍ଗ, ମୋର ହଜବେଣ୍ଡର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ଆର୍ ମୋର ବି ସାଙ୍ଗ ଆସିଥିଲେ ହେଇଗଲେ ନା ଗଲା ଥର, ଆସିଥିଲେ ବହୁତ ଦିନ, ଗୋଟେ ବର୍ଷ ହେଲାନ ଏମାନେ ଆସିକରି, ଆଉ ଆସି ହୋଇଥିଲେ ଆଉ ନେଇ ଆସି, ଆଉ ଏଛେନ୍ ଆସିଛନ୍। ବେଲେ ଆମେ ଯାଉଛୁ ବୁଲି, ଆଉ ଏମାନେ ତ ଡ୍ୟୁଟି ଯାଇଛନ୍, ବେଲେ ମୁଇଁ ନଉଛେ ବୁଲେଇ। ଆଉ ଆମେ କାହିଁ କାହିଁ ଯିବୁ, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ 2 ଜଣ ବି ଅଛନ୍, ଦେଖ ଆପଣମାନଙ୍କୁ ମୁଇଁ ଦେଖଉଛେ। ତେଲ ଦେଲି ନ ମୁଇଁ, ଆମର ଘ ହାଲି କରିଦିଅ। ହ୍ୟାଲୋ, ଉପରେ କାଁ ଚଢ଼ିଛ? ଉପରେ କାଁ ଚଢ଼ିଛ? ଓକେ ଫ୍ରେଣ୍ଡସ୍, ଆମେ ଚାଲୁନୁ ବୁଲି, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଆମକେ ଡ୍ରେସ୍ ଠିକ୍ କର, ଆଉ ଆମକେ ଦେଖୁଥିଅନ୍ ଆମେ କାଣା କାଣା କରୁଛୁ। ଚାଲ ତମେ ଟିକେ ହା କରିଦେ, ତମର ବାଲ ଦେଖନୁ ଠିକ୍ କର। ହଁ, ଆଜି ଆମେ ପୁରା ମସ୍ତ ମସ୍ତି କରମୁ 4 ଜଣ, ଆଉ କି ପୁରା ତାକେ ବୁଲାମୁ, ଆମେ ବି ବୁଲିମୁ। ଆମେ ଯାଉଛୁ ବାଟ, ଅଟୋରେ ଯିମୁ ନା? ହଏ, ଚାଲି ଚାଲି ବି ଯିମୁ, ଯଦି ପାଖେ ଭଲ ଜାଗା ଥିବା ବୋଲେ ବି ଚାଲି। ପାଖେ ନେଇ ନ ଭଲ, ଆର୍ ଯଦି ଦୂରକେ ବୋଲେ ଅଟୋ, ଆମେ ଯେନି ଜାଗାକେ ଯିମୁ ବୋଲୁଛନ୍ ସେଟା ଚାଲି କରି ଯାଇ ନେବୁ, ଦୂର ଅଛି ନା, ବୋଲେ ଭଲ ନାଇଁ ଲାଗେ। ଚାଲ ବାଟ ସମ୍ବଲପୁର ଦେଖନ୍। ଚାଲୁନ୍ ଯିବା ଭିତରକେ, ଆଉ ଆପଣଙ୍କୁ ଭିତର ଦିଅ ଦେଖୁଛେ। ମସ୍ତ ଲାଗୁଛି ନା? ଦେଖିଲି ନ ଯେ ହାତ ଧରିଛ ଭିତରକେ ଆସିଲେ ମାସ୍କ ପିନ୍ଧିକିନା ଆସିବାରେ କହୁଛନ୍, ବିନା ମାସ୍କ ନା ନୋ ଏଣ୍ଟ୍ରି। ଫଟୋ ହେବା ପରେ ଇନେ ଇନେ ଫଟୋ ହେଲେ ଏଇ ପାଖ ମସ୍ତ ଅଛି। କେନ୍ତା ଲାଗ୍ଲା? ଦେଖି ନାଇଁ, କେନ୍ତା ଲାଗ୍ଲା ତମକୁ? ଦେଖିଲି ଯେ ଡର ଲାଗ୍ଲା, ଗୋଡ଼ ଯଦି
এই কেনা লাগলা ভাল লাগলা ভিডিও ভিডিও বানাবো খানে খানে মনে হে সাথে ভিডিও বল ଆମେ ସବୁ ବୁଲି ବୁଲା କରି ବାହାରୁଛୁ ଏଇଟା ଘର ଦେଖୁନ ବାହାରି ଗଲୁ ନା ଏଇଟା ସାମାନ ପତ୍ର ଘିନି କରି ଆଉ ବେଶୀ ସାମାନ ତ ନେଇ ଘିନି କାହିଁକି ସେ ଧରିଛ ନା ହାତେ ଦେଖୁନ ଚାଲ ହେନ୍କି ଚାଲ ତ ଆମେ ଏଇଟା ବାହାରି ଗଲୁ ଗାଡ଼ି ନିକେ ଯାଉଛୁ ଏବେ ପଲାମୁ କାକଣା ବାଟେ ଟିକେ ଦେଖିକରି ଆଉ ଇନର କାମ ସବୁ ସରିଗଲା ବର୍ତ୍ତମାନ ଆମେ ବାହାରିଲୁ ଘର ଦେଖୁନ୍ ଦୁଇ ଜଣ ଆଗେ ଆଗେ ଯାଉଛନ୍ ଇଆଡ଼େ ସେ ଗାଡ଼ିଟା ରଖିଛୁ ନା ସେଥିଲାଗି ଆଉ ଦୁଇ ଜଣ ଆସୁଛନ୍ ଇଟା ମାନେ ମେହମାନ ମାନେ ମେହମାନ ନାଇଁ ସିନା ଦେଖୁନ୍ ଇଟା ବହୁତ ବଡ଼ ମଲ୍ଟେ ପହିଲା ବିଗ୍ ବଜାର ଥିଲା ତାପରେ ସିଟି ସେଣ୍ଟର ହେଇଛି ନା ତ ଏଇଟା ପହିଲା ସମ୍ବଲପୁରରେ ପହିଲା କୋଲକାତା ବଜାର ତାପରେ ବିଗ୍ ବଜାର ହେଇଥିଲା ତାପରେ ଏବେ ବହୁତଟେ ହେଇଛି କିଛି ନାହିଁ ଚାଲ ଚାଲ ଦେଖୁନି ମାନେ ଫଟୋ ହେବାରେ ବ୍ୟସ୍ତ ପୁରା ଏ ଗାଡ଼ି ମଟର ଆସିବା ଏଇଟା ନାଇଁ ଆସ ଚାଲ ଦେଖୁନ ଏ ଦୁଇଟା ପୁରା ଫଟୋରେ ବ୍ୟସ୍ତ ଆସ ବୋଲେ ଆସିପାରୁନି ଚାଲ ଚାଲ ଜଲ୍ଦି ଚାଲ ଦେଖୁଛନ୍ ଆସୁଛନ୍ ଏମାନେ ପୁରା ବିଜି ପୁରା ଫଟୋ ହେବାରେ ବହୁତ ବିଜି ତ ଆପଣମାନେ ଏନ୍ତା ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍ ଜାଣିପାରିବେ କାଁ କାଣା ଆମେ କରୁଛୁ ଆଉ କାଇଁ ଯାଉଛୁ ଯେ ଦେଖୁନ୍ ଇନେ ଗୋଟେ ଲେନ୍ସ ଲାଗିଛି ନା ସେ ଲେନ୍ସ ବହୁତ ଭଲ ଲାଗ୍ସି ଦେଖିବାର ଲାଗି ପଡ଼ିଯିବ ତ ଭିଡ଼ିଓଟା ଏନ୍ତା କଣ୍ଟିନ୍ୟୁ କରୁଥାଉନ୍ ମୋର ଭାଞ୍ଜି କେତେ କାଁ ବୋଲୁ ଆମେ ଦେଖୁନ୍ ଆଇଲା ବେଲେ ଅଟୋ ନେଇ ଆସିଲୁ ଗଲା ବେଲେ ଗାଁ ଗାଁ ନେଇ ଯାଉଛୁ ଏମାନେ ନେଇ ଆସିଲେ ଆମକେ ଆମେ କେନ୍ ନଥିଲୁ ବିଗ୍ ବଜାର ନେ ଅଟକିଥିଲୁ ଏମାନେ ଆସିଲେ ଡ୍ୟୁଟିରୁ ଆଉ ଫେର ଆସିଛା ଆଉ ଆମେ କାଣା କାଣା କିଣିବାର ଥିଲା ଖାଲି ଡ୍ୟୁଟି ନେ ବିଜି ଅଛି ସେ ନିଜର ସାଙ୍ଗ ନିଜର ସାଙ୍ଗକେ ବାହାର ଦର୍ଶନ କରିକରି ଆଉ ଏମାନଙ୍କର ସାଙ୍ଗ ନା ସେମାନେ ଆମ ଭାଞ୍ଜିକେ ପାର୍ଲେ ଜି ବିସ୍କୁଟ ବଢେଇଟା କିଣି ଦେଇଛନ୍ତି ଦେଖେଇ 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 ଦେଖେଇ
ফটো তো 5 টাকা রাখি দিছো নাই ও 5 নহে নাই নাই ভিডিও তে ছোট দিছো 50 কা 80 वाला 80 वाला 80 वाला এটা 80 80 ধরো আও ইমানকর ফেভারিট বিস্কিট পারলে জি করে সারো মই তো ছোট বিলে পারলে জি তার হেলতা আনতা হেলে এমরো বলি ওটা আসছে রাতে বিলে হ্যাঁ আমার সোনা নেই সে হেলতা আমি হেতে ভালো লাগে বাবা মরে ছুয়া মরে দিদিরে ছুয়া आई लव संबलपुर फोटो हूँ क्लियर नहीं दिस पार्टी सब फोटो फोटा भिड फोटो उठा चलीजे देख हेलो तो देखो ना मैं घर पहुंची गलु न एटा ओए फ्रेंड आउ रसन फसन बिका चली छे चिकन रान मुके ने एबे रसन चिला चली छे जानि पर दिबे कि आज गुटे स्पेशल हवा आज सोमवार ना ठीक 12 बजे बोलु छन मन बड़ा बना ना ओए अरे बहुत भल लागु छे आउ काना काना शॉपिंग करलु ठीक देखाओ ए हार बैंड गुटे घन घिन लो मोर भांजी लागि देखो क्या थे क्या हो गए देखते देखते अरे इटा तो जानी छन इटा तो डॉन पूरा डॉन डॉन माल गा डॉन डॉन डॉनी है डॉन है डॉनी देखो तो सब देखले अपन माने केनता लागला वीडियो यदि वीडियो भल लागितबा बोले प्लीज तो लाइक करबे शेयर करबे कमेंट करबा के नहीं भूलबे आओ सब्सक्राइब भी कर देबे आओ जेते नुआ अचन चैनल दे समस्त को धन्यवाद आओ बहुत बहुत धन्यवाद आज वीडियो इनो एंड कर दमा देखा हम आओ के नुआ फ्रेश वीडियो रे नुआ स्टाइल रे आरो मुई तो कल के जीबी आरो नेक्स्ट टाइम आसले आउ थरे भेटबी इता के अपन बाय बाय कर दमा दुई जन के हला बोल से थीबे खुशी ने थीबे हमर वीडियो एंता देखु थीबे मस्त देखा हम नेक्स्ट वीडियो रे बाय बाय गुड नाइट गुड नाइट।